ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦ୍ୱିତୀୟା ଘାଣ୍ଟ ବନେଇବା ପାଇଁ ସବୁ କ'ଣ ପରିବା ହେଇଛି? ଖୁମ୍ବ ଆଳୁ, ଅମୃତଭଣ୍ଡା, କଞ୍ଚା କଦଳୀ, ପୋଟଳ, ଝୁଡ଼ଙ୍ଗ, ଜହ୍ନି, ବାଇଗଣ, ବିନ୍ସ, ଏଇଟା କ'ଣ ଓଉ, ବିଟ୍, କୁନ୍ଦୁରି, ଗାଜର। ଗାଜର ମାର୍କେଟରେ ନଥିଲା, ଏମିତିଆ ଗାଜର ମିଳିଲା। କାଙ୍କଡ଼, କାକୁଡ଼ି ନେଇ ଆସିଛି ଘର ପାଇଁ। କଖାରୁ ନେଇ ଆସିଛି, ଧନିଆ ପତ୍ର। ଏଠି ଦେଖନ୍ତୁ, ସବୁ ପନିପରିବା କାଟି ଦେଇଛି। ଆଉ ଏଠି ଡାଲି ବତୁରେଇଥିଲି, ସବୁ କାବୁଲା ବୁଟ ଆଉ ମଟର, ମୁଗ, ବୁଟ ଡାଲି, ଏସବୁ ଡାଲି ବତୁରେଇଥିଲି। ଆଉ କିଛି ମୁଗ ଆଉ ବୁଟକୁ ଗଜା କରାହେଇଛି। ଦେଖନ୍ତୁ, ଗରମ କରିଦେଇଛି କଡ଼େଇଟା, ଗ୍ୟାସ୍ରେ ବସେଇକି ତେଲ ଗରମ କରିଦେଇଛି। ଏଠି ମୁଁ କିଛି ପଞ୍ଚ ଫୁଟଣ ନେଇଯାଇଛି ଫୁଟେଇବା ପାଇଁ। ଏଇଠି ଦେଖନ୍ତୁ, ମୋତେ ଲାଗୁଛି ପ୍ରାୟ ତେଲ ଗରମ ହେଇ ଆସିଲାଣି। ମୁଁ ପଞ୍ଚ ଫୁଟଣ ଫୁଟେଇ ଦେଉଛି। ଏସବୁ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ପକାଇ ଦେଉଛି। ଏଠି ମୁଁ ଅଳ୍ପ କିଛି ଲୁଣ ନେଇଯାଉଛି। ହଳଦୀ ନେଇଯାଉଛି। ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦିଏ। ଦେଖନ୍ତୁ, ଗୋଟେ ଢାଙ୍କୁଣୀଟେ ଏମିତି ଘୋଡ଼େଇ ଦେବି। ଏଇଠି ଦେଖନ୍ତୁ, ଢାଙ୍କିଣୀ ବର୍ତ୍ତମାନ ମୁଁ କାଢ଼ି ଦେଇଛି ଆଉ ପରିବା ଜଷ୍ଟ ଦର ସିଝା ହେଇଗଲାଣି ସବୁ। ଏବେ ମୁଁ ତାକୁ ଯେଉଁ ବୁଟ ଆଉ ମୁଗ ସବୁ ଗଜା ମୁଗ ହେଲେ ସବୁ ବତୁରେଇଥିଲି, ସେଟାକୁ ପକାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ ମୁଁ ଘୋଡ଼େଇ ଦେବି। ଏଇଠି ଦେଖନ୍ତୁ, ସବୁ ପରିବା ସାଙ୍ଗରେ ବୁଟ ସବୁ ମିଶାଇଥିଲି, ତାକୁ ଭଲ ଭାବରେ ଦରସିଝା କରିକି ରଖିଦେଇଛି। ତାକୁ ବର୍ତ୍ତମାନ ଘୋଡ଼େଇ ଦେଉଛି ଗୋଟେ ଜାଗାରେ ବାହାର କରିକି। ଏଠି କଡ଼େଇରେ ମୁଁ କିଛି ତେଲ ନେଇଯାଇଛି, 2ଟା ତେଜପତ୍ର ନେଇଯାଇଛି ଏଠି। ତାପରେ ଦେଖନ୍ତୁ, କିଛି ବଟା ମସଲା ନେଇଯାଇଛି। ବଟା ମସଲାରେ ଅଦା, ଜିରା। ଏଠି ଦେଖନ୍ତୁ, ସବୁ ବଟା ମସଲା ମୁଁ ସବୁ ନେଇଯାଇଛି। ଅଦା, ଗୋଟା ଜିରା, ଗୋଟା ଧନିଆ ଆଉ ସବୁ ଗୋଟା ଗରମ ମସଲା ସବୁ ନେଇଯାଇଛି। ଡାଲଚିନି, ଗୋଲମରିଚ, ଗୁଜୁରାତି, ଏମିତି ସବୁ ନେଇଯାଇଛି। ଏଥିରେ ଟିକେ ହଳଦୀ, ମୁଁ ପରିବାରେ ହଳଦୀ ଲୁଣ ପକାଇଥିଲି, ସେଥିଲାଗି ଯେତିକି ମସଲା ପାଇଁ ଦରକାର ହଳଦୀ ଲୁଣ ପକାଇଛି। ଶୁଖିଲା ଲଙ୍କା ମୁଁ ବି ବାଟିଥିଲି ସେଥିରେ। ଏଠି ମୁଁ କିଛି ବି ପାଉଡ଼ର ୟୁଜ୍ କରିନି, ସବୁ ଘର ମସଲା ସବୁ ୟୁଜ୍ କରିଛି। ଆଉ ବାସ୍ ଖାଲି ଏତିକି ହିଁ ପକାଇଛି, ହଳଦୀ ଆଉ ଲୁଣ। ଏଠି ଦେଖନ୍ତୁ, ମସଲା ତାକୁ ଟିକେ କଷେଇବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ମସଲା ପ୍ରାୟ ଅଧା ଅଧି କଷେଇ ହେଇ ଆସିଲାଣି। ତ ଏଠି ମୁଁ କିଛି ଟମାଟୋ ପିଉରି ନେଇଛି। ଟମାଟୋକୁ, ଗୋଟା ଟମାଟୋକୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ମସଲା କଷେଇବେ। କଷେଇଲେ କଲର୍ ଆସେ ଭଲ। ଏବେ ଚାଲନ୍ତୁ, ଯେଉଁ ଦର ସିଝା କରିଥିଲି ସେ ପନିପରିବାକୁ ପକାଇ ଦେଉଛି ଏଥିରେ। ଦେଖନ୍ତୁ, ଭଲ ଭାବରେ କଷେଇ ଦେଇଛି। ଏବେ କିଛି ନଡ଼ିଆ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି, ଏଥିରେ ପକାଇ ଦେଉଛି। ଆଉ ବାଇଗଣ, କିଛି ବାଇଗଣ ଆଉ କଞ୍ଚା କଦଳୀ ତାକୁ କାଟି ଦେଇକି ପାଣିରେ ପକାଇ ଦେଇଥିଲି କଳା ପଡ଼ିଯିବ ବୋଲି, ତାକୁ ଏଠି ପକାଇ ଦେଉଛି। ଚାଲନ୍ତୁ, ଏଥିରେ କିଛି ପାଣି ଦେଇଦେଉଛି ମୁଁ। ଏବେ ତାକୁ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଢାଙ୍କୁଣୀଟିକୁ ମୁଁ କାଢ଼ିକି ଦେଖୁଛି ଯେ 10 ମିନିଟ୍ ହେଇଗଲାଣି, 5-10 ମିନିଟ୍ ପାଖାପାଖି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ବାଇଗଣ ଆଉ କଦଳୀକୁ ଭଲ ଭାବରେ ମିଶାଇ ନଥିଲି, କାହିଁକିନା ସେଇଟା ଶୀଘ୍ର ଗରମରେ ପକାଇକି ସାଙ୍ଗେ ସାଙ୍ଗେ ମିଶାଇ ଦେଲେ ସେଇଟା କଇଁଛିଆ ହେଇକି କଳା ପଡ଼ିଯାଏ। ତ ସେଇଥିଲାଗି ମୁଁ ଲାଷ୍ଟରେ ପକାଇକି ସାଙ୍ଗେ ସାଙ୍ଗେ ଢାଙ୍କିଣୀକୁ ଘୋଡ଼େଇ ଦେଲି। ଏଇଠି ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ଚେକ୍ କରିକି ଦେଖିବା ସିଝିଛି ନା ନାହିଁ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି ଖୁମ୍ବ ଆଳୁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏଥିରେ ମୁଁ କିଛି ଅଳ୍ପ ପାଣି ଦେଇ ଦେଉଛି, ମାନେ ତରକାରୀ ଅନୁଯାୟୀ ମୁଁ ପାଣି ଏଥିରେ ଦେଇ ଦେଉଛି। ଅଳ୍ପ କିଛି ଆବଶ୍ୟକ ଅନୁସାରେ ପାଣି ଦେଇ ଦେଉଛି। ଦେଖନ୍ତୁ, ଘୋଡ଼େଇ ଦେଉଛି। ମୁଁ ଏମିତି ଘୋଡ଼େଇ ଦେଲି, କାହିଁକିନା ତରକାରୀ ପ୍ରାୟ ହେଇ ଆସିଛି। ଏବେ ଚାଲନ୍ତୁ ଦେଖିବା, ପ୍ରାୟ 7-8 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଭଲ ଭାବରେ ସିଝି ଆସିଲାଣି। ଘାଣ୍ଟଣିକୁ ବାହାର କରିକି ଆଉ ଥରେ ଘାଣ୍ଟି ଦେଉଛି, ଆଉ ଏଥିରେ କିଛି ଗୁଡ଼ ଅଳ୍ପ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ ଗୁଡ଼ ବର୍ତ୍ତମାନ ପକାଇ ଦେଇଛି ଅଳ୍ପ। ଗୁଡ଼ ପକାଇଲେ ମିଠା ଲାଗିବନି, କିନ୍ତୁ ତା ଟେଷ୍ଟଟା, ଯେହେତୁ ଏଇଟା ଦ୍ୱିତୀୟ ଘାଣ୍ଟ, ତ ଏଥିରେ ଟିକେ ଜଷ୍ଟ ଦ୍ୱିତୀୟ ଘାଣ୍ଟରେ ଗୁଡ଼ ଜଷ୍ଟ ଅଳ୍ପ ଟିକେ ପକାଯାଏ। ତ ଏଠି ଗୁଡ଼ଟା ଟିକେ ପକାଇ ଦେଇଛି ତା'ର ଟେଷ୍ଟ ଆସିବା ପାଇଁ। ଏଠି ଦେଖନ୍ତୁ, କିଛି କୋରା ନଡ଼ିଆ ମୁଁ ରଖିଥିଲି। କଟା ନଡ଼ିଆ ତ ପଡ଼ିଥିଲା, ସେ କଟା ନଡ଼ିଆ ସବୁ ସିଝା ହେଇଯାଇଛି, ସିଝି ଯାଇଛି। ଏଠି ମୁଁ କିଛି କୋରା ନଡ଼ିଆ ଏମିତି ପକାଇ ଦେଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ କିଛି ଧନିଆ ପତ୍ର ଏଥିରେ ରଖିଥିଲି କାଟିକି ଏଥିରେ ପକାଇବା ପାଇଁ। ଏବେ ଲାଷ୍ଟରେ ଧନିଆ ପତ୍ର କିଛି ପକାଇ ଦେଉଛି। ବାସ୍, ହେଇଗଲା ଏବେ ଦ୍ୱିତୀୟ ଘାଣ୍ଟ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।